ଅନ୍ଧାର ହୋଇଗଲା ସେତେବେଳେ ଗାଁର ବରଗଛରେ ଗାଁ ଲୋକମାନଙ୍କୁ ଏମିତି ଏକ ତାରା ଦେଖାଯାଇଥିଲା ଏଇ ତାରାରେ ତ କିଛି ଅଙ୍କ ଲେଖାଥିବା ଦେଖାଯାଉଛି ଆଉ କିଛି ସ୍ଥାନ ଖାଲି ବି ଅଛି ବଡ଼ବୋଲେ ଚାଚା କହିଲେ କିନ୍ତୁ ଏଇ ଅଙ୍କଗୁଡ଼ିକର କ'ଣ ଅର୍ଥ ହୋଇପାରେ ଚାଚା ବବନ ଚାଚାଙ୍କୁ ପଚାରିଲା ଏହା ତ କୌଣସି ଏକ ପ୍ରକାରର ସଂଖ୍ୟା ପ୍ୟାଟର୍ଣ୍ଣ ନମ୍ବର ପାଟର୍ଣ୍ଣ ପରି ଲାଗୁଛି ଦେଖ ଏଠାରେ ଉପରେ ଲେଖାଯାଇଛି ଏହି ତାର ଶୂନ୍ୟ ସ୍ଥାନ ଗୁଡ଼ିକୁ ଏକ ଠାରୁ ବାର ମଧ୍ୟରୁ ଏମିତି ସଂଖ୍ୟାରେ ପୂରଣ କର ଯାହାଫଳରେ ତାର ଯେକୌଣସି ପାର୍ଶ୍ଵ ବା ସାଇଡ଼୍ରେ ଲେଖାଥିବା ସଂଖ୍ୟାକୁ ଯୋଡ଼ିଲେ ଚବିଶ ହେଉଥିବ ଚାଲ ଆମେ ଏବେ ମିଶି ଏଇ ଖାଲି ଥିବା ସ୍ଥାନଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରିବା ଚାଚା ସମସ୍ତ ଗ୍ରାମବାସୀଙ୍କୁ କହିଲେ ଦେଖନ୍ତୁ ଚାଚ ଏହି ପାର୍ଶରୁ ଏଇ ଦୁଇଟି ସଂଖ୍ୟା ବାର ଏବଂ ଆଠ ପ୍ରଥମରୁ ଲେଖାଯାଇଛି ଯଦି ଆମେ ଏହି ଦୁଇଟି ସଂଖ୍ୟାକୁ ଯୋଗ କରିବା ତେବେ ଉତ୍ତର କୋଡ଼ିଏ ହେବ ଏବେ

দুই কু দুইরে যোড়া বেড়ে সংখ্যা কুপবার লেখিবাকু পড়ুচি তেণু আমি এই পার্শ্বরে শূন্যস্থানরে সংখ্যা এক এবং তিন এই সংখ্যা বব্লু এহা কই এমিতি এই পার্শ্বরে শূন্যস্থানরে এক এবং তিন সংখ্যা লেখি দেলা। ସମସ୍ତ ଗ୍ରାମବାସୀ ବହୁତ ଉତ୍ସାହିତ ହୋଇଗଲେ ଏବେ ସମସ୍ତେ ମିଶି ତାରାରେ ଥିବା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା ପାଇଁ ଚେଷ୍ଟାରେ ଲାଗିପଡ଼ିଲେ ପିଲାମାନେ କ'ଣ ତୁମେମାନେ ବି ଗ୍ରାମବାସୀମାନଙ୍କ ସହିତ ମିଶି ଏହି ତାରାରେ ଥିବା ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିପାରିବ ଆପଣମାନେ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ସାଙ୍ଗମାନଙ୍କ ସହ ମିଶି ଏହାର ସମାଧାନ ଖୋଜିପାରିବେ বহুত বঢ়িয়া পিলা মানে তুমি মানে ইৰ বিল ঠিক উত্তৰ খুজি বাহ কৰিছ আমি এই প্ৰকাৰে তাৰ শূন্যস্থানগু পূৰণ কৰি পাৰিবা যেমিতি গ্ৰামবাসী মানে তাৰ শূন্যস্থান পূৰণ কৰিদেলে সেই তাৰু আলোক বাৰিব লাগিলা এজুৰি ফেৰি আছিলা ସମସ୍ତ ଗ୍ରାମବାସୀ ଉତ୍ସାହିତ ହେଲେ ଆଉ ଖୁସିରେ ନାଚିବାକୁ ଲାଗିଲେ ପିଲାମାନେ ଏହି ଭିଡ଼ିଓରେ ଆମେ ଆମ ସଂଖ୍ୟା ପ୍ୟାଟର୍ଣ୍ଣ ନମ୍ବର ପ୍ୟାଟର୍ଣ୍ଣ ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଆଉ କିଛି ମନଛୁଆଁ ଉଦାହରଣ ଦେଖିବା